ସମସ୍ତଙ୍କୁ ମୋର ନମସ୍କାର। ଆଜି ଭାଗ୍ୟ ବିଷୟରେ ଚର୍ଚ୍ଚା କରିବା। ଏ ଭାଗ୍ୟ କ'ଣ, ଭାଗ୍ୟ ପରିବର୍ତ୍ତନ କେମିତି ହୁଏ, କିଏ କରେ ଭାଗ୍ୟର ପରିବର୍ତ୍ତନ, କ'ଣ ଜ୍ୟୋତିଷମାନେ ଭାଗ୍ୟର ପରିବର୍ତ୍ତନ କରନ୍ତି କି? ଯଦି ମନେ କରନ୍ତୁ ଜ୍ୟୋତିଷମାନେ ଭାଗ୍ୟ ପରିବର୍ତ୍ତନ କରିଦେବେ, ତାହେଲେ ପ୍ରତ୍ୟେକ ଜ୍ୟୋତିଷ ଆଜି ଜଣେ ଜଣେ ଭଲ ପୋଷ୍ଟରେ ଥାନ୍ତି। ବହୁତ ଲୋକ ଦେଖିବେ କୁହନ୍ତି ଯେ ମୁଁ ଜ୍ୟୋତିଷ ପାଖକୁ ଯାଇଥିଲି, ମୋର ଭାଗ୍ୟ ପରିବର୍ତ୍ତନ ହେଲାନି। କ'ଣ ଜ୍ୟୋତିଷ ହିଁ ଭାଗ୍ୟ ପରିବର୍ତ୍ତନ କରେ? ନାହିଁ। ଆମର ଶାସ୍ତ୍ରରେ ଅଛି କି ଜ୍ୟୋତିଷମ ନୟନମ ଚକ୍ଷୁ, ଅର୍ଥାତ୍ ଜ୍ୟୋତିଷ ହେଉଛି ନେତ୍ର, ସେ ଆଜ୍ଞା ଦେଖିବ ବା ଆପଣଙ୍କୁ ଦେଖେଇବ, ଗୋଟେ ମାର୍ଗଦର୍ଶକ। ସିଏ ରାସ୍ତାରେ ଯଦି କଣ୍ଟାଟେ ପଡ଼ିଛି, ସେ କଣ୍ଟାର ଉଠେଇବାର କ୍ଷମତା କାହାରି ନାହିଁ ଆଜ୍ଞା, କେବଳ ଜଣଙ୍କର ଅଛି। ଯଦି ସିଏ ଚାହିଁବେ ରାସ୍ତାରୁ କଣ୍ଟା ଉଠିବ, ନହେଲେ କେହି ସେ କଣ୍ଟାକୁ ଉଠେଇ ପାରିବେନି। ଓଡ଼ିଆରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କପାଳ ଲେଖନ କେ କରିବ ଆନ ଆଜ୍ଞା, ଯେଉଁଟା ଭାଗ୍ୟରେ ଅଛି ସେଇଟା ନିଶ୍ଚିତ ଭାବରେ ଫଳିବ। ଆମେ ରାସ୍ତାରେ ଯଦି କଣ୍ଟାଟେ ପଡ଼ିଛି, ଆମେ ଚପଲଟେ ଦେଇପାରିବ, କୌଣସି ଜ୍ୟୋତିଷ ଚପଲ ଦେଲେ ଆପଣଙ୍କୁ ମାର୍ଗ ଦେଖେଇଲେ ଯେ ଏଇ ମାର୍ଗରେ ଯାଆନ୍ତୁ, ଆପଣଙ୍କୁ ଉତ୍ତମ ଫଳ ଦେବ। କିନ୍ତୁ କଣ୍ଟା ଉଠେଇବାର କ୍ଷମତା କୌଣସି ଜ୍ୟୋତିଷର ମଧ୍ୟ ନାହିଁ, ଅର୍ଥାତ୍ ଜ୍ୟୋତିଷ ଗୋଟେ ଆପଣଙ୍କୁ ମାର୍ଗ ଦେଖେଇବ। ମନେ କରନ୍ତୁ ଆପଣଙ୍କୁ ଡାଲି ଦରକାର, କି କାବୁଲି ଦରକାର, କିମ୍ବା ଚାଉଳ ଦରକାର, ଗହମ ଦରକାର। ଜ୍ୟୋତିଷର କ୍ଷମତା ନାହିଁ ଗହମ ଡାଲି ଚାଉଳ ଦେବା ପାଇଁ, ସେ ଆଜ୍ଞା କହିଦେବ ଆପଣଙ୍କୁ ଏଇ ଜାଗାରେ ଏଇ ମାଧ୍ୟମରେ ଗଲେ ଏଇ ଲୋକ ଦେବ। ତ ସେଇ ଯେଉଁ ମାଧ୍ୟମ ହେଉଛି ଜ୍ୟୋତିଷ, ଆପଣଙ୍କୁ ମାଧ୍ୟମ ଦେଖେଇଦେଲା ଯେ ଏଇ ମାଧ୍ୟମରେ ଆପଣ ଯିବେ, ଗୋଟେ ମାର୍ଗ ଦେଖେଇଲା। ତ ଆପଣ ସେଇ ମାର୍ଗରେ ଯିବେ, ଆପଣ ଟ୍ରେନ୍ରେ ଯାଉ କିମ୍ବା ବସ୍ରେ ଯାଉ କିମ୍ବା ଅଟୋରେ ଯାଉ କିମ୍ବା ଚାଲିକି ଯାଆନ୍ତୁ, ସେ ମାର୍ଗରେ ଗଲେ ଏବଂ ସେ ଜାଗାରେ ଯାଇକି ଠିଆ ହେଲେ, ବ୍ୟାଗ୍ ଦେଖେଇଲେ, ଯଦି ଆପଣଙ୍କର ତାଙ୍କ ସହିତ ଯିଏ ଦବାବାଲା ଆଉ ନବାବାଲା ଦୁଇ ଜଣଙ୍କ ମଧ୍ୟରେ ଯଦି ସମ୍ବନ୍ଧ ନଥିବ, ଆପଣ ଯେତେ ଯାଆନ୍ତୁ ଯେତେ ଉପାସନା କରନ୍ତୁ ଫଳପ୍ରଦ ହେବନି। ତ ଜ୍ୟୋତିଷ ତା ମାର୍ଗ ଦେଖେଇଦେଲା। ତ ମାର୍ଗ ଦେଖେଇବା ପରେ ଆପଣଙ୍କର କେତେ ସମ୍ବନ୍ଧ ଅଛି ତା ସହିତ, ତ ସେଇ ସମ୍ବନ୍ଧ ଅନୁସାରେ ଆପଣଙ୍କ ଫଳ ମିଳିବ। ବହୁତ ଜାଗାରେ ଦେଖିବେ ବହୁତ ବଡ଼ ବଡ଼ ଜ୍ୟୋତିଷମାନଙ୍କ ପାଖକୁ ବହୁତ ଲୋକ ଯାଆନ୍ତି ଆଉ ତାଙ୍କର କାର୍ଯ୍ୟ ହୋଇଯାଏ। ଜଣେ ଜଣେ ଦେଖିବେ ବହୁତ କାର୍ଯ୍ୟ କରୁଥିବେ, ବହୁତ ଉପାସନା କରୁଥିବେ, ବହୁତ ଷ୍ଟୋନ୍ ପିନ୍ଧିଥିବେ, କିନ୍ତୁ ଫଳ ଫଳ ନଥିବ। ସେମାନେ ଦୋଷ ଦେବେ ଯେ ମୁଁ ଜ୍ୟୋତିଷ ପାଖକୁ ଯାଇଥିଲି, ଏତେ ଷ୍ଟୋନ୍ ପିନ୍ଧିଲି, ଏତେ ଟଙ୍କାରେ କଲି, କିନ୍ତୁ ମୋର ଫଳ ଫଳିଲା ନାହିଁ, ଏ ଫଳ କାହିଁକି ମୋର ଫଳ ନାହିଁ? ତ ଆପଣଙ୍କ ମଧ୍ୟରେ, ଆପଣଙ୍କ ତାଙ୍କ ମଧ୍ୟରେ କିଛି ତ ବାଧା ଅଛି। ଯଦି ଷ୍ଟୋନ୍ ପିନ୍ଧିଲେ ଯଦି ସମସ୍ତେ ବହୁତ ଉତ୍ତମ, ତାଙ୍କର ଭାଗ୍ୟ ଯଦି ପରିବର୍ତ୍ତନ ହୋଇଯାଆନ୍ତା, ତାହେଲେ ଯେତେ ସବୁ ଷ୍ଟୋନ୍ ଦୋକାନୀ ସେମାନେ ସବୁ ଆଜି କୋଟିପତି ହୋଇଥାନ୍ତେ। ଯଦି ଜ୍ୟୋତିଷ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହେଲା, ଜ୍ୟୋତିଷମାନେ ଆଜି ଗୋଟେ ଗୋଟେ ଭଲ ପୋଷ୍ଟରେ ବସିଥାନ୍ତେ। ତେଣୁ ମୁଖ୍ୟ କଥା ହେଉଛି ଯିଏ ଫଳ ଦେବା ଲୋକ ସିଏ ହେଉଛନ୍ତି ଗୋଟିଏ, ତ ତାଙ୍କୁ ଆପଣ ଉପାସନା କେମିତି କରୁଛନ୍ତି ଦେଖିବେ। ଏବେ ଆଜ୍ଞା ସମସ୍ତେ କଚ୍ଛପ ମୁଦି ପିନ୍ଧୁଛନ୍ତି, ଯଦି କଚ୍ଛପ ମୁଦି ପିନ୍ଧିଲେ ଯଦି ଧନ ଆସିଯାଆନ୍ତା, ତାହେଲେ ଦେଶରେ ଗରିବ ଅବସ୍ଥା ନଥାନ୍ତା, ସମସ୍ତେ ଆଜ୍ଞା ଧନୀ ହୋଇଯାଆନ୍ତେ। ତ ତାହା ନୁହଁ, କଚ୍ଛପ ମୁଦି ପିନ୍ଧିଲେ ଫଳପ୍ରାପ୍ତି ଅଛି, ତ କେମିତି ତା'ର ବିଧିବିଧାନରେ, କେଉଁ ଦିନ କେଉଁ ନକ୍ଷତ୍ରରେ କେଉଁ ଟାଇମ୍ରେ ଆଉ କେଉଁ ପୂଜା କରିକି, ଲକ୍ଷ୍ମୀଙ୍କୁ କେଉଁ ବିଧିରେ ପୂଜା କରିକି ତାକୁ ଅଭିଷିକ୍ତ କରିକି ତାପରେ ପିନ୍ଧିବି, ତାପରେ ଫଳପ୍ରାପ୍ତି ଅଛି। ତ ପ୍ରତ୍ୟେକ ଜିନିଷର ଗୋଟେ ବିଧି ଅଛି, ଗୋଟେ ନିୟମ ଅଛି, ପ୍ରତ୍ୟେକ ବିଧି ଅନୁସାରେ ନିୟମ ଅନୁସାରେ କାର୍ଯ୍ୟ କଲେ ଆଜ୍ଞା ଫଳ। ଯଦି ଆମେ ଠିକ୍ ରାସ୍ତାରେ ଠିକ୍ ନିୟମରେ ନ ଯିବା, ରାସ୍ତା ଠିକ୍ ଥିବ ଆମେ ଭୁଲ ନିୟମରେ ଯିବା, ତ ନିହାତି ତ ଆକ୍ସିଡ଼େଣ୍ଟ ହେବ ନା। ତ ସେଇଭଳିଆ ପ୍ରତ୍ୟେକ ଜିନିଷର ଗୋଟେ ନିୟମ ଅଛି, ନିୟମ ଅନୁସାରେ କାର୍ଯ୍ୟ କରିବେ ଫଳପ୍ରାପ୍ତି ଅଛି। ବହୁତ ଲୋକ ଦେଖିବେ ମଣିଷ ମାରିବେ, ପାପ କରିବେ, ଯାଇକି କହିବେ ନା ମୁଁ ରୁଦ୍ରାଭିଷେକ କରିବି, ତ ଫଳ କେମିତି ହେବ? ହଁ, କିଛି ଫଳ ହେବ, ସାମାନ୍ୟ ରୂପରେ ଫଳ ହେବ। ରୁଦ୍ରାଭିଷେକ କଲେ ଶିବ ଗୋଟେ ଏମିତି ଦେବତା ଆଜ୍ଞା, ଦେଖିବେ ପ୍ରତ୍ୟେକ ମନ୍ଦିରରେ ଦେଖିବେ, ଆଉ ଶିବ ମନ୍ଦିରରେ ଦେଖିବେ, ଶିବ ମନ୍ଦିରରେ ପଶିବା ପୂର୍ବରୁ ନବଗ୍ରହ ଥିବେ ଆଜ୍ଞା,
ଆଉ କୌଣସି ମନ୍ଦିରରେ ଦେଖିବେନି, ବହୁତ କମ୍ ଦେଖିବେ, କିନ୍ତୁ ଶିବଙ୍କ ମନ୍ଦିରରେ ନିହାତି ଭାବରେ ନବଗ୍ରହ ଥିବେ। କାହିଁକି ନା ନବଗ୍ରହର ଅଧିଷ୍ଠାତା ଦେବତା ହେଉଛନ୍ତି ଶିବ। ଯଦି ସୋମବାର ଦିନ ଶିବଙ୍କୁ ପୂଜା କରିବେ ଚନ୍ଦ୍ର ଶାନ୍ତି ହେବେ, ମଙ୍ଗଳବାର ଦିନ ମଙ୍ଗଳ ଶାନ୍ତି, ବୁଧବାର ଦିନ ବୁଧ ଶାନ୍ତି, ଏମିତି ପ୍ରତ୍ୟେକ ଶନିବାର ପର୍ଯ୍ୟନ୍ତ ସାତଟି ବାରରେ ସାତଟି ଯାକ ଗ୍ରହ ଶାନ୍ତି ହୁଅନ୍ତି, ଆଉ ଶନିବାରରେ ରାହୁ କେତୁ ଶନି ତିନିଜଣ ଯାକ ଶାନ୍ତି ହୁଅନ୍ତି। ତେଣୁ ଶିବ ଗୋଟେ ଏମିତି ଦେବତା, ତାଙ୍କୁ ପୂଜା କଲେ ବହୁତ ଫଳ ପ୍ରାପ୍ତି ହୁଏ, କିନ୍ତୁ ତାଙ୍କୁ ବିଧିବିଧାନ କରିବା ଦରକାର। ତାପରେ ଆପଣ ଯଦି କାର୍ଯ୍ୟ କଲେ, କିଛି କୁକାର୍ଯ୍ୟ କରିକି ମଧ୍ୟ ରୁଦ୍ରାଭିଷେକ କଲେ ଆପଣଙ୍କ ଫଳପ୍ରାପ୍ତି ଅଛି। ଅଛି ବୋଲି ନୁହଁ ଯେ ଆମେ ରୁଦ୍ରାଭିଷେକ କରିସାରିଲା ପରେ ପୁଣି ଆମେ ବାରମ୍ବାର ପୁନରାବୃତ୍ତି କରିବା ଫୁଲଟାକୁ, ଯଦି ଆମେ ପୁନରାବୃତ୍ତି କଲେ ସେ ଆଜ୍ଞା ପ୍ରାୟଶ୍ଚିତ ଭିତରେ ଗଲାନି, ସେ ପୁଣି ଆପଣଙ୍କୁ ଲାଞ୍ଚ ଦେଲା ଭଳିଆ କାର୍ଯ୍ୟ ହୋଇଗଲା। ଆମେ ହଁ କୋଟି କୋଟି ଟଙ୍କା ଇନକମ୍ କଲେ, ଆମେ କିଛି ଲାଞ୍ଚ ପଠାଇଦେଲେ, ତ ଇଏ ଲାଞ୍ଚ ହୋଇଗଲା। ଲାଞ୍ଚ ଆଜ୍ଞା ଭଗବାନ ଲାଞ୍ଚ ନିଅନ୍ତିନି, ତ ତାଙ୍କୁ ଭକ୍ତି ଦରକାର, ଉପାସନା ଦରକାର, ଆଉ ଭକ୍ତିରେ ହିଁ ନିତ୍ୟାନ୍ତ ହେବ। ଯଦି ଆଜ୍ଞା ଦସ୍ୟୁ ରତ୍ନାକର ଯଦି ବାଲ୍ମୀକି ହେଲା ପରେ ଯଦି ପୁଣି ସେହି କାମ କରିଥାନ୍ତେ, ସେ ଆଉ ବାଲ୍ମୀକି ହେଇନଥାନ୍ତେ, ସେ ପୁଣି ସେହି ଦସ୍ୟୁ ରତ୍ନାକର ହେଇଥାନ୍ତେ, ସେ ପ୍ରାୟଶ୍ଚିତ କଲେ। ସେମିତି ଆପଣ କୁକାର୍ଯ୍ୟ କଲେ ମଧ୍ୟ ଯଦି ଉପାସନା କଲେ, ଯଦି ସତ୍ମାର୍ଗକୁ ପୁଣି ପଳାଇଗଲେ, ଭଗବାନଙ୍କୁ ଉପାସନା କଲେ, ତାହେଲେ ସେ ପାପକ୍ଷୟ ହେବ। ଯଦି ଆପଣ ପାପ କରୁଥିବେ ଭଗବାନ ଡାକୁଥିବେ, ସେ ଆଜ୍ଞା କୌଣସି ଫଳ ପ୍ରାପ୍ତି ହେବ ନାହିଁ। ଆପଣ ଆଜ୍ଞା ପାପ କରିବେ, କୁକାର୍ଯ୍ୟ କରିବେ, ତାପରେ ବିଭିନ୍ନ ପ୍ରକାର ମୂର୍ତ୍ତି ପିନ୍ଧି ପକାଇବେ, ଉପାସନା କରିବେ, ଭଗବାନଙ୍କ ପାଖରେ କାନ୍ଦିବେ, କ'ଣ ହେବ ଆଜ୍ଞା? କରନ୍ତୁ ବିଧିରେ, ନିୟମରେ ଆଉ ନିଷ୍ଠାରେ କରନ୍ତୁ, ସବୁ କାର୍ଯ୍ୟ ଉତ୍ତମ ହେବ। ତେବେ ଆପଣ ଯେବେ ବି ଯେକୌଣସି କାର୍ଯ୍ୟ କରିବେ, ନିତ୍ୟାନ୍ତ ଭାବରେ ଉତ୍ତମ ଜ୍ୟୋତିଷ କିମ୍ବା ମହାନ ଜନ, ଯେଉଁମାନେ ବିଶିଷ୍ଟ ଜନ, ମହାନ ଜନ ୟେନ ଗତସ୍ୟ ପନ୍ଥା, ଅର୍ଥାତ୍ ଯେଉଁମାନେ ମହାନ ଜନ ଯାଇଛନ୍ତି ଯେଉଁ ମାର୍ଗରେ, ଉତ୍ତମ ମାର୍ଗରେ, ସେମାନଙ୍କୁ ଅନୁସରଣ କରନ୍ତୁ। କି ଯେଉଁମାନେ ଉତ୍ତମ ଲୋକମାନେ, ଯେଉଁମାନେ ସକ୍ସେସଫୁଲ୍ ଲୋକ, ସେମାନଙ୍କ ପାଖରୁ ଆପଣ ଆଡ଼ଭାଇସ୍ ନିଅନ୍ତୁ। କିମ୍ବା ଆପଣ ଧାର୍ମିକ କାର୍ଯ୍ୟ କରିବେ, ବ୍ରାହ୍ମଣ ଯେଉଁମାନେ ଆକ୍ଚୁଆଲି ଧାର୍ମିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେମାନଙ୍କ ଠାରୁ କିମ୍ବା ଜ୍ୟୋତିଷ ଠାରୁ ଆପଣ ମାର୍ଗ ନିର୍ଦ୍ଦେଶକ ଭାବରେ ତାଙ୍କୁ ଗ୍ରହଣ କରନ୍ତୁ। କେଉଁ ମାର୍ଗରେ? ଆମେ ଯଦି ସୂର୍ଯ୍ୟଙ୍କୁ ପାଣି ଦେବା, ଆମେ କେମିତି ଦେବା? ଆମେ ହାତରେ ଦେବା, ନା ତମ୍ବା ଲୋଟାରେ ଦେବା, ନା ତମ୍ବା ଲୋଟାରେ କ'ଣ ଦ୍ରବ୍ୟ ପକାଇକି ଦେବା, ନା ଓଦା ଲୁଗା ପିନ୍ଧିକି ଦେବା, ନା ଶୁଖିଲା ଲୁଗା ପିନ୍ଧିକି ଦେବା? ତାଦ୍ୱାରା ଆପଣଙ୍କ ପାଇଁ କ'ଣ ଦରକାର? ମେଡ଼ିସିନ୍ ତ ବହୁତ ଅଛି, ଆପଣଙ୍କୁ ଦରକାର କ'ଣ, ଆପଣଙ୍କର ରୋଗ କ'ଣ? ତେଣୁ ଜାତକ ଦେଖିଲେ ଜଣାପଡ଼ିବ ଯେ ଲୋକଟିର ପ୍ରୋବ୍ଲେମ୍ କ'ଣ, ଆଉ କେଉଁ ମାଧ୍ୟମରେ କାର୍ଯ୍ୟ କଲେ ତା'ର ଫଳପ୍ରାପ୍ତିର ଆଶଙ୍କା ଆସିବ। ଦେଖିବେ ବହୁତ ଲୋକ ବହୁତ ଜାଗାରେ ଜ୍ୟୋତିଷମାନଙ୍କୁ ଦୋଷ ଦେଇଥାନ୍ତି, ଯିବେ ଜାତକ ଦେଖେଇବେ, ସେ ତାଙ୍କର ପ୍ରତିକାର କହିଲେ ଯେ ଏଇ ପ୍ରତିକାର କରିବା ଦ୍ୱାରା ଏଇଆ ଆପଣଙ୍କର ହେବ, ତ ବହୁତ ଲୋକ କ'ଣ କରନ୍ତି, ମଝିରେ ପ୍ରତି ଯିବେ ପ୍ରେଡ଼ିକ୍ସନ୍ ଆଣିବେ, ରଖିଦେବେ ଆଜ୍ଞା ଡକ୍ଟର ପାଖରୁ ପ୍ରେସ୍କ୍ରିପ୍ସନ୍ କରିନେଲେ, ଘରେ ରଖିଦେବେ, ଦେହ ତ ଭଲ ହେଇଯିବନି ନା, ସେଭଳି ଜ୍ୟୋତିଷ ପାଖକୁ ଗଲେ ଆପଣ ପ୍ରେଡ଼ିକ୍ସନ୍ ଲେଖିକି ଆଣିଲେ ତାକୁ କରିବେନି, ଫଳପ୍ରାପ୍ତି କେମିତି ହେବ? ଇଏ ଗୋଟେ କଥା ରହିଲା। ଯଦି ବି ହଁ ସେ ପ୍ରତିକାର କଲେ, କଲା ପରେ ବି ତାଙ୍କର ଫଳ ଫଳୁନି, ତାମାନେ ସେ ଠିକ୍ ବିଧିର କରିନଥିବେ, କିମ୍ବା ବିଧିର କଲେ ବି ଆପଣଙ୍କର ସେ ଫଳପ୍ରାପ୍ତିର ଯୋଗ ନାହିଁ, ଆପଣ ପୂର୍ବ ଜନ୍ମରେ କିଛି ହେଇଥିବ, କିମ୍ବା ଆପଣ ଏ ଜନ୍ମରେ କିଛି କର୍ମ କରିଥିବେ ଯେଉଁଟାର ଫଳ ପାଉନାହାନ୍ତି, ତ ସେଠି ଆଜ୍ଞା ଜ୍ୟୋତିଷର କୌଣସି ଭୁଲ ନାହିଁ, କାରଣ ଜ୍ୟୋତିଷର ତା'ର ଆପଣଙ୍କ ମାର୍ଗ ଦେଖିବା କଥା, ଆପଣଙ୍କ ମାର୍ଗ ଦେଖାଇଦେଲା, କାରଣ ସେ ଅନ୍ୟମାନଙ୍କୁ ବି ବହୁତ ଲୋକଙ୍କୁ ମାର୍ଗ ଦେଖାଉଛି, ବହୁତ ଲୋକଙ୍କର କାର୍ଯ୍ୟ ହେଉଛି, କିନ୍ତୁ କେବଳ ପର୍ଟିକୁଲାର ଆପଣଙ୍କର କାହିଁକି କାର୍ଯ୍ୟ ହେଉନି? ତାହେଲେ ଆପଣଙ୍କୁ ବୁଝିବା ଦରକାର ଯେ ଆପଣଙ୍କର ପ୍ରାପ୍ତିର ଯୋଗ ନାହିଁ। ତେଣୁ ବେଳେବେଳେ ଆହୁରି ବେଳେବେଳେ କ'ଣ ପ୍ରୋବ୍ଲେମ୍ ହୁଏ କି ବେଳେବେଳେ ଜ୍ୟୋତିଷମାନଙ୍କ ଦ୍ୱାରା ମଧ୍ୟ ଭୁଲ ହୋଇଯାଏ, ଜ୍ୟୋତିଷୀ ଆଜ୍ଞା ଭୁଲ ହୋଇପାରେ, କିନ୍ତୁ ଜ୍ୟୋତିଷ ଭୁଲ ନୁହେଁ, ମଣିଷ ଭିତରେ ଭୁଲ ଆସେ, ଶାସ୍ତ୍ର କେବେଳେ ଆଜ୍ଞା ଭୁଲ ନୁହେଁ, ଏ ଶାସ୍ତ୍ରକୁ ଯିଏ ପଢ଼ିଛି ଆମେମାନଙ୍କ ଭଳି ଆମର ବି କିଛି ଭୁଲ ହୋଇପାରେ, କାହିଁକିନା ମଣିଷ ଜନ୍ମ ମାତ୍ରକେ ଭୁଲ,
तो ज्योतिषी भितर भूल आसीपे ज्योतिष भितर भूल आसना तेणु ज्योतिष मानक केत बेले बेले अवधान दृष्टि हो विभिन्न प्रकार दोष लगे से दोष द्वारा बेले बेले दृष्टिगोचर हो न था तो तेणु बेले बेले आपन को जो मार्ग देखे था मार्ग टिके परिवर्तन आए तादारा फल प्राप्ति ही न था आम निज मान भी भूल आम जो उपासना करूँ आम ठीक विधि कर आमें माल जपिया कथा एमती माल जपिया कथा कि गोमुखी मध्य माल जपिया कथा कि कौ विधि जप करवा कथा न जाने आम मन इच्छा जपू तो आम पूजा करूजा करूँ मन जाए थी तो फल प्राप्ति पूजा हेनी पूजार किसी फल मिलन तादर आम दोष देलु आम तो सब कलु रुद्राभिषेक कलु स्टोन पिंधिलु आम उपासना कलु मंत्र पढ़िलु आगे आम फल पड़लानी हे हे ज्योतिष है भंड तो तरह ज्योतिष मानक शास्त्र को निंदा हो ज्योतिष तो निंदा हाँ बड़ कथ ना आज ज्योतिष मैंने निंदा है कौन सी प्रोब्लेम ना मैं शास्त्र आगे निंदा हो जाए बहुत जगह देखिए ज्योतिष मैंने ही भंड बहुत जगह कहुचे तादर आज शास्त्र कई बड़े मिथ्या नुह भूल नुहे यदि शास्त्र मिथ्या ही था एत बड़ बड़ कार्य ही न था आज्ञा गोटे आस्था थाए सब जिनस तेणु शास्त्र कई भूल नुह बहुत भूल आम मानक मनीषर ही आज्ञा भूल मनीष सब भूल होता है देखो प्रकृति प्रकृति को आम मैंने कष्ट दूचु तेणु प्रकृति आम मानक कष्ट दूचे पशुपक्षी बर्तन देखते लकडाउन कहार किसी प्रोब्लेम ना किंतु आमरी मनीष मानक प्रोब्लेम कहीं आम मैंने कष्ट जहाँ को कष्ट तार तो पुणी लाघव हम ना से कमती लाघव हम तो एमती केबे भी आम कह रही दोष दबानी आम ठीक विधि नियम सब कार्य करने उत्तम फल प्राप्ति हो शैव पुराण रे आज्ञा वर्णना अच्छी रुद्राक्ष हो बा स्टोन जदि अभिमंत्रित तो नक आपन पिंधे तेल गोड़ी पिंधा सहित सी समान तेणु प्रत्येक जिनस आज्ञा मंत्र उपासना नित्यांत आवश्यक तेणु आप स्टोन पिंधतु मंत्र जप करूँ कि जेकोसी उपासना करूँ सामान्य रूप से उत्तम ज्योतिष परामर्श नियंतु एवं उत्तम मार्ग जातु एवं निष्ठार पूजा करूँ उपासना करूँ आपण निश्चित रूप से भाग्यर परिवर्तन हम तापर नुहे भाग्य अपन संपूर्ण परिवर्तन परिवर्तन जो भगवान कृपा थी संपूर्ण रूप से आपंकर भाग्य परिवर्तन हो किंतु नित्यांत भाव में आप मार्गटा देखु जदि मार्ग न जानते आप बाट जान नौसी जगह को आपपारे तेणु मार्ग आपड़ी नित्यांत आवश्यक तेणु आपण मैंने जाणिले कि ज्योतिष भाग्य परिवर्तन करिपर ना ज्योतिष मार्ग निर्देशक अर्थात आपण को मार्ग देख पार तेणु जेकोसी कार्य करेंगे आपण परामर्श निपर कार्य करूँ निश्चित भाव आपण फल प्राप्ति हो तो आजपाई धन्यवाद नमो नमः।